ଗୋଲ୍ଡ ସିଲଭର ପ୍ରାଇସ୍ ଦିନକ ପୂର୍ବରୁ ରେକର୍ଡ ବୃଦ୍ଧି, ଏବେ ସିଧା 8,000 ଖସିଲା। ଏହି ଧାତୁ ମୂଲ୍ୟ ରୂପା ମୂଲ୍ୟ ଏକ ରୋଲର କୋଷ୍ଟର ଦେଇ ଗତି କରୁଛି। ସିଧା ବଢ଼ିଯାଉଛି ତ ସିଧା ତଳକୁ ଖସୁଛି। ରୂପା ଯାହା ମାତ୍ର ଗୋଟିଏ ଦିନ ପୂର୍ବରୁ ଏକ ରେକର୍ଡ ମୂଲ୍ୟରେ ପହଞ୍ଚିଥିଲା। ବୁଧବାର କାରବାରରେ ଏକ ଗୁରୁତ୍ୱପୂର୍ଣ୍ଣ ହ୍ରାସ ଦେଖିବାକୁ ମିଳିଥିଲା। ଆଜି ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ରୂପାର ଫ୍ୟୁଚର ମୂଲ୍ୟ ପ୍ରାୟ 8,000 ଟଙ୍କା ହ୍ରାସ ପାଇଛି। ମାତ୍ର ଗୋଟିଏ ଦିନ ପୂର୍ବରୁ ରୂପା ମୂଲ୍ୟ ପ୍ରତି କିଲୋଗ୍ରାମ 2.60 ଲକ୍ଷ ଟଙ୍କା ପାଖାପାଖି ରହୁଥିଲା, କିନ୍ତୁ ଆଜି ଦ୍ରୁତ ଗତିରେ ହ୍ରାସ ପାଇ 2.52 ଲକ୍ଷ ଟଙ୍କାର ପାଖାପାଖି ପହଞ୍ଚିଛି। ଏହି ହ୍ରାସ ବିଶ୍ୱ ବଜାରରେ ବର୍ଦ୍ଧିତ ଚାପ ଯୋଗୁଁ ହୋଇଛି। ଜାନୁଆରୀ 7 ତାରିଖରେ ସକାଳେ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ରୂପା ଫ୍ୟୁଚର ପ୍ରାୟ 3% ହ୍ରାସ ପାଇ ପ୍ରତି କିଲୋଗ୍ରାମ 2,51,729 ଟଙ୍କାରେ ପହଞ୍ଚିଛି। ଗୋଟିଏ ଦିନ ପୂର୍ବରୁ ଜାନୁଆରୀ 6 ତାରିଖରେ ଏମ୍ସିଏକ୍ସରେ ରୂପାର ମୂଲ୍ୟ 2,59,000ରେ ରେକର୍ଡ ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା। ଆଜି କାରବାରରେ ମେ ମାସର ଫ୍ୟୁଚର ମୂଲ୍ୟ 2.52 ହ୍ରାସ ପାଇଥିଲା, କିନ୍ତୁ ତଥାପି 2,58,566 ପ୍ରତି କିଲୋଗ୍ରାମରେ ରହିଛି। ସେହିପରି ଜୁଲାଇ ମାସରେ ଫ୍ୟୁଚର ମୂଲ୍ୟ 2% ହ୍ରାସ ପାଇ ପ୍ରତି କିଲୋଗ୍ରାମ 2,65,028ରେ ପହଞ୍ଚିଛି।